ପାଟିରେ କ'ଣ ହାତ ପୁରଉଛୁ? କାଢ଼ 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 ମାଡ଼ ଖାଇବୁ ମାଡ଼। ପାଟିରେ ପୁଣି କ'ଣ ହାତ ପଶିଲା? ଦେଖିବୁ ଦେଖିବୁ ପୁଣି ଅଧିକା ଦୁଷ୍ଟ। ପୁଣି ପାଟିରେ କ'ଣ ହାତ ପୁରଉଛୁ? ହସ। ଦେଖିବୁ ମାଡ଼ ହବ ଦେଖିବୁ ପାଟିରେ କ'ଣ ହାତ ପୁରଉଛୁ? ପୁଣି ଦେଖିବୁ ପୁଣି ମାରିବି ଦେଖିବୁ ମାଡ଼ ଖାଇବୁ ଦେଖିବୁ ମାଡ଼ ଖାଇବୁ ମାଡ଼। ହଁ କ'ଣ ଆଉ ପୁଣି ମାଡ଼ ଖାଇବୁ। ପାଟିରେ ହାତ ପୁରାଇକି ଆହୁରି ହସ ବାହାରୁଛି। ପୁଣି ଦେଖିବୁ କ'ଣ ସେ ଦୁଷ୍ଟ ହେଉଛି କ'ଣ ସେ କ'ଣ ପାଟିରେ ହାତ ବୁଲେଇକି ଦୁଷ୍ଟ ହେଉଛି। ସେ ଯୋଗୀଟା ମାଡ଼ ଖାଇବ। ମାଡ଼ ଖାଇବୁ। ଦୁଗୁ କାଇଁ ଲୋ ମୋଲେ ମୋ ଦୁଗୁ କାଇଁ।